ଭଣ୍ଡ ଗୁରୁଜୀଙ୍କ ପାଖକୁ ବିଦେଶରୁ ଆସୁଛି ମିଶନାରୀ ଫଣ୍ଡ। ମାନସ ଦାସଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ଦଳିତଙ୍କୁ ହିନ୍ଦୁମାନଙ୍କ ଠାରୁ ଅଲଗା କରିବା ଷଡ଼ଯନ୍ତ୍ରରେ ଆତ୍ମଘୋଷିତ ଗୁରୁଜୀ। ଠାକୁରଙ୍କୁ ନୁହେଁ ତାଙ୍କୁ ପୂଜା କରିବା ପାଇଁ ଦେଉଥିଲେ ଧମକ। ଭଣ୍ଡ ଗୁରୁଜୀଙ୍କ ପାଖରେ ମଥା ଟେକୁଥିଲେ ବିଜେଡିର ବଡ଼ ନେତା। ପ୍ରବଚନରେ ବଡ଼ ବଡ଼ କଥା କହୁଥିବା ଏ ଭଣ୍ଡ ଗୁରୁଜୀଙ୍କୁ ସୁରକ୍ଷା ଦେଉଛି କିଏ? କାହିଁକି ପୋଲିସର ଯାଉନାହିଁ ହାତ? ସାମ୍ରାଜ୍ୟ ଗଢ଼ିବାରେ କିଏ କରୁଛି ଫଣ୍ଡିଂ? ଏ ପ୍ରଶ୍ନ ଭିତରେ ବିଜେଡି ନେତା ମାନସ ଦାସଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଗୁରୁଜୀଙ୍କ ପାଖକୁ ଆସୁଛି ବିଦେଶରୁ ମିଶନାରୀ ଅର୍ଥ, ଏ ଅଭିଯୋଗ କରିଛି ହିନ୍ଦୁ ଜାଗରଣ ମଞ୍ଚ। ଅଭିଯୋଗ ହୋଇଛି ଧର୍ମାନ୍ତିକରଣ କାମରେ ଲାଗିଛନ୍ତି ମାନସ ଦାସ, ତାଙ୍କୁ ଶୀଘ୍ର ଗିରଫ ପାଇଁ ଦାବି କରିଛି ହିନ୍ଦୁ ଜାଗରଣ ମଞ୍ଚ। ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ତଥାକଥିତ ଯେଉଁ ଦଳିତ ଭାଇମାନେ ଅଛନ୍ତି ସେମାନଙ୍କୁ ନେଇ ବିଭିନ୍ନ ସଂଗଠନ ମାଧ୍ୟମରେ ଯେଉଁ ଧର୍ମାନ୍ତରିତ କରିବାର ଯେଉଁ ପ୍ରୟାସ କରୁଛନ୍ତି, ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ସେଭଳି ଏକ ଭଣ୍ଡ ବ୍ୟକ୍ତିତ୍ୱକୁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଭଣ୍ଡ ଗୁରୁଜୀଙ୍କ ଶରଣରେ ବିଜେଡିର ବଡ଼ ନେତା। ଦୃଶ୍ୟ ନମ୍ବର ଏକ, ବିଜେଡି ରାଜ୍ୟସଭା ସଦସ୍ୟ ପ୍ରଶାନ୍ତ ନନ୍ଦ ଠକ ଗୁରୁଜୀ ମାନସ ଦାସଙ୍କ ଶରଣରେ ପ୍ରଶାନ୍ତ ପାଦ ଛୁଇଁ ମୁଣ୍ଡିଆ ବି ମାରୁଛନ୍ତି। ଏ ଦୃଶ୍ୟ ହିଁ କହୁଛି ସମ୍ପର୍କର ନିବିଡ଼ତାକୁ। ଦୃଶ୍ୟ ନମ୍ବର ଦୁଇ, ଭୁବନେଶ୍ୱରର ଉତ୍ତର ବିଜେଡି ବିଧାୟକ ସୁଶାନ୍ତ ରାଉତ ବି ଭଣ୍ଡଙ୍କ ଶରଣରେ, ସେ ବି କରୁଛନ୍ତି ଆଶୀର୍ବାଦ ଭିକ୍ଷା। ଦୃଶ୍ୟ ନମ୍ବର ତିନି, ମାନସ ଦାସଙ୍କ ସମାବେଶରେ ପୂର୍ବତନ ସାଂସଦ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପାଟ୍ଟଶାଣୀ, ଲୋକଙ୍କ ବିଶ୍ୱାସ ଜଣାଇବାରେ ଇଏ ବି ହୋଇଛନ୍ତି ମାଧ୍ୟମ। ମାନସ ଦାସ ମହୋଦୟ ମାନ୍ୟବର ବିଧାୟକ ପ୍ରିୟଦର୍ଶୀ ମିଶ୍ର, ପ୍ରିୟଦର୍ଶୀ ମିଶ୍ରଙ୍କର ଏଇଟା ନିଜ ନିର୍ବାଚନ ମଣ୍ଡଳୀ, ସେପଟେ ଭାଗ୍ୟବାନ ଲୋକ, ଏଇଥିପାଇଁ ଗୁରୁଜୀ ମାନସ ଦାସଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ବିଜେଡି ସୁରକ୍ଷାରେ ମାନସ, ଯାହାକୁ ନେଇ ଟାର୍ଗେଟ କରିଛନ୍ତି ବିରୋଧୀ, ରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛି ବିଜେପି, ସଫେଇ ଦେଇଛନ୍ତି ସୁଶାନ୍ତ ରାଉତ। ଦେଖନ୍ତୁ ତାଙ୍କର କାର୍ଯ୍ୟକଳାପକୁ ନେଇକି ଆମେ ଯେଉଁ ପ୍ରକାର ପ୍ରମାଣ ଆମ ପାଖକୁ ଆସୁଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଖାସ କରି ହିନ୍ଦୁ ଧର୍ମ ବିରୋଧରେ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ଆଉ ହିନ୍ଦୁ ଧର୍ମର ଲୋକମାନଙ୍କୁ କନଭର୍ଟ କରିବା ପାଇଁ ମିଶନାରୀମାନଙ୍କର ମଧ୍ୟ ୟା ପଛରେ ହାତ ରହିଛି। ମିଶନାରୀ ଫଣ୍ଡିଂ ତାଙ୍କୁ ଯୋଗାଇ ଦିଆଯାଉଛି, ଏସବୁ ଆ ଦେହରେ ସରକାରୀ କଳର ବି ମଧ୍ୟ ବ୍ୟବହାର ହେଉଛି। ବିଜୁ ଜନତା ଦଳଠୁ ନ୍ୟାୟ ଆଶା କରିବା ବୃଥା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଚେତେଇ ଦେବାକୁ ଚାହୁଁଛୁ ଆପଣମାନଙ୍କ ଚ୍ୟାନେଲ ଜରିଆରେ, ଯେ ଯଦି ସରକାର ତତ୍ପରତା ନ ଦେଖାନ୍ତି ଏବଂ ଦୋଷୀଙ୍କୁ ଦଣ୍ଡବିଧାନ ନ କରନ୍ତି, କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତାହେଲେ ଏଇ ଆନ୍ଦୋଳନ ନିଶ୍ଚିତ ଭାବରେ ମୁଣ୍ଡ ଟେକିବ, ସାରା ଓଡ଼ିଶାକୁ ଯିବ। ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବା ହେଉଛି ଆମର କର୍ତ୍ତବ୍ୟ। ମୁଁ ଜାଣିନି ସେ ବାବା କି କ'ଣ, ଇଲେକ୍ସନ୍ ପୂର୍ବରୁ ଇଲେକ୍ସନ୍ ବେଳକୁ ମୋର ବନ୍ଧୁମାନେ କହିଥିଲେ, ମୁଁ ଯାଇକି ତାଙ୍କୁ ଦେଖା କରିଥିଲି, ଆଇନ ତା ବାଟରେ ଯିବ, ସେଥିପାଇଁ ଯିଏ ଦୋଷୀ ତାକୁ ନିଶ୍ଚିତ ଦଣ୍ଡ ମିଳିବ। ପାଦ ଛୁଇଁ ମୁଣ୍ଡିଆ ମାରୁଥିବା ସୁଶାନ୍ତ ରାଉତ କହୁଛନ୍ତି ସେ ମାନସ ଦାସଙ୍କୁ ଜାଣିନାହାନ୍ତି, ଜାଣିନଥିବା ଲୋକର ପାଦ ଧରି ମୁଣ୍ଡିଆ ମାରୁଛନ୍ତି। 2019ରେ ମାନସ ଦାସ ବିଜେଡିରେ ମିଶିଥିବା କଥା କ'ଣ ଜାଣିନାହାନ୍ତି ସୁଶାନ୍ତ? ମାନସଙ୍କ ସଂଗଠନ ସମ୍ପର୍କରେ ଜାଣିନାହାନ୍ତି ସୁଶାନ୍ତ ନା ଭଣ୍ଡ ଗୁରୁଜୀଙ୍କୁ ଦେଉଥିଲେ ସୁରକ୍ଷା? ବେଗୁନିଆର ସଂଗ୍ରାମ ହୋତା ଓ ବିଷ୍ଣୁ ପ୍ରସାଦ କରଙ୍କ ସହ ଭୁବନେଶ୍ୱର ପ୍ରଦୀପ୍ତ ମହାପାତ୍ର ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।